ସେଇଟା କ'ଣ କହିଲ? ତାର ମଲା କୁକୁଡ଼ା। ହଁ, ଏଇ ମଲା କୁକୁଡ଼ା ନେଇ ମୁଁ କ'ଣ ବିଜନେସ୍ କରୁଛି ସେଟା ଖାଲି ତମେ ଦେଖ। ମଲା ମାନେ ମଲା କୁକୁଡ଼ାକୁ ନେଇକି ମଲା ବିଜନେସ କରିବା। ଓ ଖାଲି ବ୍ୟସ୍ତ ହଉଛୁ। ଦେଖ ମୁଁ କ'ଣ ବିଜନେସ୍ କରୁଛି। ଫଲୋ ମି। ଖାଲି ଯିଏ ଜାଣି ଯୁଆଡ଼େ ଲୁଚିବ ଜଲ୍ଦି ଯା। ବୁଆକୁ ଲୁଚେଇ ଦଉଛି ଲାଇଟ୍ ଛନ ଦିଟା ଲୁଚେଇ। मनीष जीवन में भूल भटका जदि मोर भूल है मनीष गाड़ी सामान्य कुकुड़ा गाड़ी चढ़ी भाई ମୁଁ ଆପଣଙ୍କୁ ହାତ ଯୋଡୁଛି ସିଏ ମଣିଷ ସିଏ କୁକୁଡ଼ା छाड़ा फाइनल मो गाड़ी भी रखो मते रखो गोटे काम करନ୍ତୁ ये गाड़ी टे मोर कोन गाड़ी टाको हम ग्रुप मेंबर आपण माने रखନ୍ତୁ ମୁଁ ଆଙ୍କୁ ରଖୁଛି।